ମାମା ଭୋକ ଲାଗୁଛି ପିଇବା ପାଇଁ କିଛି ବନେଇଦେବ? ହଉ ଓକେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଣିଲେ ତ ମୋ ଝିଅର ଫରମାଇଶ, ତେବେ ଚାଲନ୍ତୁ ଡେରି ନ କରି ଗୋଟେ ହେଲ୍ଦି ଆଉ ଟେଷ୍ଟି ମିଲ୍କଶେକ୍ ବନେଇବା। ପ୍ରଥମେ ଗ୍ରାଇଣ୍ଡର ଜାରରେ ମୁଁ ଗୋଟେ ଆପେଲକୁ ଛୋଟ ଛୋଟ କାଟିକି ନେଇଛି। ତାପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ଛୋଟ ବାଉଲ ଓଟ୍ସ ନେଇଛି। ଆଉ ତାପରେ ଦେଖନ୍ତୁ ଏଇଠି ମୁଁ ନେଇଛି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ତାପରେ ଟିକେ ମିଠାକୁ ବାଲାନ୍ସ କରିବା ପାଇଁକା ଅଳ୍ପ ଟିକେ ଲୁଣ ନେଇଛି। ଆଉ ମୁଁ ଏଇଠି ଚକୋଲେଟ୍ ସିରପ ନେଇଛି, ଯେଉଁଟାକି ଛୁଆମାନଙ୍କୁ ବହୁତ ହି ପସନ୍ଦ ଆଉ ଟିକେ ଭଲ ଫ୍ଲେଭର ବି ଆସିବ। ତାପରେ ଏଇଥିରେ ମୁଁ ନେଇଛି ଦେଖନ୍ତୁ କ୍ଷୀର ନେଇଛି, ଫୁଟା ହେଇଥିବା କ୍ଷୀର, ବାସ୍। ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ ଆମର ଏଠି ମିଲ୍କଶେକ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି ନା। ମାର୍କେଟ ଅପେକ୍ଷା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି କମ୍ ସମୟରେ ବନିଗଲା ଆମର ଆପେଲ ଆଉ ଓଟ୍ସର ମିଲ୍କଶେକ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଡେଫିନେଟଲି ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।